ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଧାମ ଇସ୍ନାପୁର, ହାଇଦ୍ରାବାଦ ଉତ୍ତର ପଶ୍ଚିମ କୋଣରେ ଅବସ୍ଥିତ ଏକ ସ୍ଥାନ ବିଶେଷ ନୁହେଁ। ଏହା ଆମ ହଜାର ହଜାର ଓଡ଼ିଆ ତଥା ଜଗନ୍ନାଥ ପ୍ରେମୀ ଭକ୍ତଙ୍କର ଆସ୍ଥାସ୍ଥଳ, ଆମ ସମସ୍ତଙ୍କର ଭାବର ପ୍ରତୀକ ଓ ଆମ ସଂସ୍କୃତିର ପରିଚୟ। ଏହି ପବିତ୍ର ଧାମରେ ତୋଳା ଚାଲିଛି 108 ଫୁଟ ଉଚ୍ଚତା ବିଶିଷ୍ଟ ଏକ ଭବ୍ୟ ଜଗନ୍ନାଥ ମନ୍ଦିର। ଆପଣମାନଙ୍କୁ ସଂକ୍ଷେପରେ ଶ୍ରୀ ଜଗନ୍ନାଥ ଧାମ ଇସ୍ନାପୁର ବିଷୟରେ କହିବାକୁ ଚେଷ୍ଟା କରିବି। ପତଞ୍ଜଲିର ଶିଳ୍ପାଞ୍ଚଳରେ ଥିବା ଇସ୍ନାପୁରରେ 1990 ଦଶକରେ ପ୍ରାୟ 2000 ଓଡ଼ିଆ ପରିବାର ଥିଲେ। ମାରୁତି ଟେକ୍ସଟାଇଲ ନାମରେ ଗୋଟେ ଶିଳ୍ପରେ କାର୍ଯ୍ୟରତ 200 ଓଡ଼ିଆ ଲୋକ ଟିକେ ଜଗନ୍ନାଥ ମନସ୍କ ହୋଇ ଆରମ୍ଭ କଲେ ରଥଯାତ୍ରା। ସୀମିତ ସମ୍ବଳ କିନ୍ତୁ ଅସୀମିତ ଭାବାବେଗରେ ଆରମ୍ଭ ହେଲା ଏହି ରଥଯାତ୍ରା। ହାତଗଢ଼ା ମାଟି ଠାକୁର ବିଜେ ହେଲେ ଠେଲା ଗାଡ଼ିରେ। ସମୟକ୍ରମେ ଭକ୍ତ ବି ବଢ଼ିଲେ, ବଢ଼ିଲା ଭକ୍ତମାନଙ୍କ ଭିତରେ ଦ୍ୱନ୍ଦ୍ୱ। ନଟଖଟିଆ ଜଗନ୍ନାଥ ଗୋଟେ ରଥରୁ ହେଲା ଦୁଇଟା ରଥ। ମାଟି ଠାକୁର ଜାଗାରେ ବିଜେ ହେଲେ କାଠ ଠାକୁର। ଏ ଭାବ ଓ ଆରାଧନା କେବଳ ରଥଯାତ୍ରାରେ ସୀମିତ ନ ହୋଇ ଆରମ୍ଭ ହେଲା ନିତ୍ୟ ପୂଜା ଜଣେ ଭକ୍ତଙ୍କ ଘରେ। ଲୀଳାମୟ ଶ୍ରୀ ଜଗନ୍ନାଥ ପୁଣି ରଚିଲେ ତାଙ୍କ ଲୀଳା। 2009 ମସିହାରେ ଓଡ଼ିଆ ସମାଜ ପ୍ରୟାସରେ ଦୂର ହେଲା ମନୋମାଳିନ୍ୟ। ଏକାଠି ହେଲେ ପୁଣି ସମସ୍ତେ ଭକ୍ତ। 2012 ମସିହାରେ ବିଜେ ହେଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଇସ୍ନାପୁର ଧାମରେ। ଅନେକ ଅଲୌକିକ ଘଟଣା ରହିଛି ଧାମରେ ଥିବା ସିଦ୍ଧି ବୃକ୍ଷକୁ ନେଇ। ଯୋଡ଼ି ହେଲେ ଅନେକ ଭକ୍ତ। ସମସ୍ତ ଓଡ଼ିଆ ପର୍ବପର୍ବାଣୀର ସ୍ଥଳ ହୋଇ ଗଢ଼ି ଉଠିଲା ଏହି ଧାମ। କିନ୍ତୁ ଯେଉଁ ସ୍ଥାନରେ ଗଢ଼ି ଉଠିଥିଲା ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଧାମ, ସେଇଟା ଥିଲା ଗୋଟେ ବ୍ୟକ୍ତିଗତ ଜମି, ଜଣେ ସ୍ଥାନୀୟ ତେଲୁଗୁ ପରିବାରର। ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା ଓ ବିଚିତ୍ର ଲୀଳାରୁ ସେ ଶଙ୍କା ମଧ୍ୟ ଦୂର ହେଲା। ସ୍ଥାନୀୟ ସରପଞ୍ଚ ଭକ୍ତମାନଙ୍କର ଶ୍ରଦ୍ଧା ଓ ଭାବରେ ଉଦ୍ବୁଦ୍ଧ ହୋଇ ଜମି ଖଣ୍ଡକ ମନ୍ଦିର ପାଇଁ ଦେବା ପାଇଁ ପ୍ରୟାସ କଲେ। ପରେ ଯେତେବେଳେ ସେହି ଜମିକୁ ନେଇ ଗୋଟେ ଭେଞ୍ଚର ଯୋଜନା ହେଲା, ଔପଚାରିକ ଭାବରେ ମନ୍ଦିରକୁ ଜମି ମିଳିଲା 2016 ମସିହାରେ। 2012 ମସିହାରେ ଆରମ୍ଭ ହୋଇଥିଲା ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କର ଭବ୍ୟ ମନ୍ଦିରର ପରିକଳ୍ପନା। ଛୋଟରୁ ବିରାଟ ହେଲା ଭଳି ସିଦ୍ଧି ବୃକ୍ଷ ମୂଳେ ଆରମ୍ଭ ହୋଇଥିବା ପୀଠଟି ପରିଣତ ହେଲା ଶ୍ରୀ ଜଗନ୍ନାଥ ଧାମରେ। ପୁରୀ ମନ୍ଦିର ଶୈଳୀରେ 108 ଫୁଟ ଉଚ୍ଚତା ବିଶିଷ୍ଟ ଗୋଟେ ଭବ୍ୟ ମନ୍ଦିର ତଥା ମନ୍ଦିର ପ୍ରାଙ୍ଗଣ ଗଢ଼ିବାର ପ୍ରୟାସ କଲେ ଭକ୍ତବୃନ୍ଦ। ଭକ୍ତର ତାଳରେ ବନ୍ଧା ଶ୍ରୀ ଜଗନ୍ନାଥ ଭକ୍ତର ଇଚ୍ଛା ପୂରଣ କରିବାରେ ସେ ସଦାରତ। ଯେଉଁ ଠାକୁର ଭକ୍ତ ସହ କାଞ୍ଚି ଯାତ୍ରା କରିଥିଲେ, ଯୁଦ୍ଧ କ୍ଷେତ୍ରରେ ରହି ଭକ୍ତର ବିଜୟ ସୁନିଶ୍ଚିତ କରିଥିଲେ, ସେ ବା କେମିତି ଭାଗ୍ୟନଗର ହାଇଦ୍ରାବାଦରେ ରହୁଥିବା ଭକ୍ତମାନଙ୍କର ଇଚ୍ଛାକୁ ଅଣଦେଖା କରିଥାନ୍ତେ? ପୂର୍ଣ୍ଣ ହେଲା ଭକ୍ତମାନଙ୍କର ଇଚ୍ଛା। 2017ରେ ଆରମ୍ଭ ହୋଇଥିବା ମନ୍ଦିର ଏବେ ପୂର୍ଣ୍ଣ ହେବାକୁ ଯାଉଛି। ଇସ୍ନାପୁର ଶ୍ରୀ ଜଗନ୍ନାଥ ଧାମର ପରିପାର୍ଶ୍ୱରେ ଅଛନ୍ତି ପ୍ରାୟ 15,000 ଓଡ଼ିଆ ପରିବାର। ଏହି ଧାମରେ ପାଳନ ହେଉଛି 12 ମାସରେ 13 ପର୍ବ। ଉତ୍ତର ପଶ୍ଚିମ ତଥା ପଶ୍ଚିମ ହାଇଦ୍ରାବାଦରେ ରହୁଥିବା ହଜାର ହଜାର ଓଡ଼ିଆ ପରିବାରମାନଙ୍କର ଆସ୍ଥାର କେନ୍ଦ୍ର ପାଲଟିଛି ଏହି ଶ୍ରୀ ଜଗନ୍ନାଥ ଧାମ। ସହରର ସମସ୍ତ ଭାଗରେ ରହୁଥିବା ଓଡ଼ିଆ ତଥା ଜଗନ୍ନାଥ ପ୍ରେମୀମାନଙ୍କର ଅକୁଣ୍ଠ ଦାନ ଓ ସହଯୋଗରେ ଆଗେଇ ଚାଲିଛି ଶ୍ରୀ ଜଗନ୍ନାଥ ଧାମର ସମସ୍ତ କାର୍ଯ୍ୟକ୍ରମ। 2024 ମସିହାରେ ସୁନ୍ଦର କାଠଗଡ଼ା ରଥରେ ବିଜେ ହୋଇ ଚତୁର୍ଦ୍ଧା ମୂର୍ତ୍ତି ବାହାରିଥିଲେ ରଥଯାତ୍ରାରେ। ବାଟ ଓଷା ହେଉ କି ଖୁଦୁରୁକୁଣୀ ଓଷା ହେଉ, ସରସ୍ୱତୀ ପୂଜା ହେଉ କି ଅଷ୍ଟପ୍ରହରୀ ହେଉ, ସମସ୍ତ ସାର୍ବଜନିକ ପୂଜା ଓ ଉତ୍ସବର କେନ୍ଦ୍ର ପାଲଟିଛି ଇସ୍ନାପୁର ଶ୍ରୀ ଜଗନ୍ନାଥ ଧାମ। ମହାପ୍ରଭୁଙ୍କର ଅପାର କରୁଣା, ଅସୀମ ଦୟାରୁ ଆମେ ସମସ୍ତେ ଓଡ଼ିଆ ତଥା ଜଗନ୍ନାଥ ଭକ୍ତମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।